హాయ్ నమస్కారం మూ సంగీత ఆపణ మనకు వెల్కమ్ కర్చి మోర్ న్యూ బ్లాగ్ కు ତ ଆଜିର ବ୍ଲଗ୍ ବହୁତ ହି ସ୍ପେଶାଲ ହେବାକୁ ଯାଉଛି ବିକଜ୍ ଆମେ ଫ୍ୟାମିଲି ପିକନିକ୍ରେ ଆମେ ଯାଉଛୁ କୁଆଡ଼େ ଯାଉଛୁ କେଉଁଠିକି କ'ଣ କେମିତି ସବୁ ଆପଣମାନଙ୍କ ସହିତ ସେୟାର କରିବି ଆଇ ହୋପ୍ ଆପଣମାନେ ଏଇ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ହଁ ଆଉ ଗୋଟେ ସ୍ପେଶାଲ କଥା କି ମୁଁ ମୋ ଫ୍ୟାମିଲିର ଆଜି ଇଚ୍ ପର୍ସନ୍କୁ ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି ପିଲାଟିକୁ ଆପଣମାନେ ନିହାତି ଜାଣିଥିବେ ଇଏ ହଉଛି ମୋର ଛୋଟ ଭାଇ ଲିପୁନ ଆଉ ଏଇ ବ୍ୟକ୍ତି ଜଣକ ହଉଛନ୍ତି ଆମ ପିସା ଯିଏ ସୁରଟରୁ ନୁହେଁ କଟକରୁ ଆସିଛନ୍ତି ଆଣ୍ଡ ଇଏ ହଉଛନ୍ତି ଆମ ଘରର ବଡ ପୁତ୍ର ମାନେ ମୋର ବଡ ଭାଇ ମିଷ୍ଟର ରତି ରଞ୍ଜନ ସାହୁ ଆଉ ଇଏ ହଉଛନ୍ତି ଆମର ସାନ ପିସା ଯିଏ ତ ନଥିଲେ କିଛି ହବନି ଆଉ ଏଇ ଯେଉଁ ସୁନ୍ଦରୀ ବାଳିକା ଓ ସରି ସରି ଏଇ ଯେଉଁ ସ୍ତ୍ରୀ ଲୋକ ଟିକେ ଦେଖୁଛନ୍ତି ଇଏ ହେଉଛି ଆମ ଘରର ଏକମାତ୍ର ବୋହୂ ମାନେ ମୋର ଭାଉଜ ଆଉ ଇଏ ହେଉଛନ୍ତି ଆଜିର ପ୍ରୋଗ୍ରାମର ସମସ୍ତ କାର୍ଯ୍ୟ ମୁଣ୍ଡେଇଥିବା ମୋର ଚିଚିଳିଆ ଭାଇ ମିଷ୍ଟର ଦେବୀ ପ୍ରସାଦ ସାହୁ ଆଉ ଇଏ ହେଉଛି ଆମ ଘରର ଏକମାତ୍ର ନାତିଆ ଟୋକା ସମସ୍ତଙ୍କର ଗେହ୍ଲା ମାନେ ମୋର ପୁତୁରା ଆପଣମାନେ ଯେଉଁ ଏଇ ମାଆଙ୍କୁ ଦେଖୁନାହାନ୍ତି ଇଏ ହେଉଛନ୍ତି ଆମ ଘରର ଏକମାତ୍ର ସମୁଦ୍ରିଣୀ ମାନେ ଆମ ଭାଉଜଙ୍କର ଗେଲି ମମି ସାରା ରାତି ପାଇ
ଏମିତି ଫଟୋ କାଙ୍ଗାଳିଆ ଯାହା ହଉଛନ୍ତି ଦେଖ ସେଠି ସେଠି ଫଟୋ ଶାଶୁ ଏଠି ନଣନ୍ଦ ଭାଉଜ ଫଟୋ ଆଉ ଏଠି ସିଏ ସାଡ଼େ ଗଲେ ଏଇଠି ମୋ ଭାଇଆ ଆଉ ଏଇଠି ଏଇଠି ଦେଖ ଏଇଠି ଦେଖ ଏଇଠି ଦେଖ ସେଠି ଚାଲିଲାଣି ସେପଟେ ଚାଲିଲାଣି ସମସ୍ତଙ୍କର ଫଟୋ ଚାଲିଛି କିନ୍ତୁ ମୋର ଫଟୋ ନେବାକୁ କେହି ନାହିଁ ଏଇଟା ଆମ ବାକି ଡ୍ୟାନ୍ସ।